ହଁ ରବି କହ। ଆରେ ରୁମି, ତୁ ଦାଦା ହେଇଗଲୁ ଆଉ ତୋ ଭାଇ ବାପା। ତୋ ଭାଉଜ ଖୁସି ଖବର ଦେଇଛି, ପୁଅ ହେଇଛି ମୋର। ଆରେ ମୁଁ କହୁଛି, ତୁ ଦାଦା ହେଇଗଲୁ ଆଉ ମୋ ବାପା, ମୋର ପୁଅ ହେଇଛି। ମୁଁ କଣ କରିବି, ଠୋଲ ବାଡ଼ିବି, ଭାଗଣା ନାଚିବି। ଆରେ ରୁମି, ମୁଁ କହିଲି ଫୋନ ରଖ, ମୋତେ ତୋର କିଛି କଥା ଶୁଣିବାର ନାହିଁ, ତୋର ଖୁସି ଖବର ମୋର ଶୁଣିବାର ନାହିଁ। ଆରେ ତୁ ଏମିତି କଣ କହୁଛୁ? ଏମିତି ହିଁ କହିବି, ଶ୍ୱଶୁର ପୁଅ କଟା ଘାରେ ଚୂନ ମାରୁଛୁ। ଏଇ ଗଲା 3 ମାସ ଭିତରେ ତୁ ଯୋଉ ତୃତୀୟ ସାଙ୍ଗ ଯିଏ ମୋତେ ଦଦା କରିସାରିଲେଣି। ଜାଣିଛି ମୁଁ, ସବୁ ଜାଣିଛୁ ମୁଁ। ଏଇସବୁ ହେଉଛି ତମମାନଙ୍କର ପ୍ଲାନିଂ, ମୋତେ ଗୋଟେ ଲୁଜର ଦେଖିବାକୁ। ଫୋନ ରଖ, ନହେଲେ ଶୁଣ, ସେ ଫୋନ ଭିତରେ ପଶିକି ଶ୍ୱଶୁର ବୋଉକୁ ବହେ ଶିଖିବି, ତତେ ଗୋଟେ ଯୋଜନା କରି, ମାର ଯୋଜନା କରିକି ବହେ ଟାଙ୍ଗାଣି ଭିତା ଚାପୁଡ଼ା ମାରି ଚାଲିବି। ଆଉ ଶୁଣୁ, ମନେ ରଖେ, ମୁଁ ଯିବି ମେଡିକାଲକୁ, ହସ୍ପିଟାଲକୁ ଯିବି, ତୋ ପୁଅକୁ ଦେଖିବି, କିନ୍ତୁ ତୁ ଯଦି ଶ୍ୱଶୁର ପୁଅ ମୋ ସାମ୍ନାରେ ପଡ଼ିଲୁ, ତୋ ମୁହଁ ଭାଙ୍ଗିଦେବି, ତତେ ତୋ ମୁହଁରେ ପୁରା ଚୂର୍ଣ୍ଣ ଲଗେଇକି ଶିଖିବି, ବୁଝିଲୁ? ତୁ କାହା ସାଙ୍ଗରେ କଥା ହଉଛୁ? ମୋ ଶତ୍ରୁ ସାଙ୍ଗରେ। ଶତ୍ରୁ ସାଙ୍ଗରେ କଥା ହଉଥିଲୁ? କୋଉ ଶତ୍ରୁରେ? ଏଇ ରବି ବା। ମଲାଜା, ଏସେ ବା ତୋ ବନ୍ଧୁ। ବନ୍ଧୁ ବନ୍ଧୁ ନା ଅଳେଇଛ, ତୋ ତାଙ୍କ ଭାଇରୁ ଗୁଆ ତୋଳିକି ଆଣି ମୋତେ ଗୁଆ ଦେଇକି ବନ୍ଧୁ ହେଇଥିଲା। ମୋତେ ଖୁସି ଖବର ଦଉଛି, କହୁଥିଲା କଣ ବୋପା ହେଇଗଲା। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।